ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ ବିଭିନ୍ନ ପ୍ରକାର ଫଳର ପରିଚୟ ଜାଣିବା। ଆମେ ସମସ୍ତେ ବିଭିନ୍ନ ପ୍ରକାର ଫଳ ଖାଇଥାନ୍ତି। ଫଳ ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଦେଖ, ଏ ହେଉଛି ସେଓ। ସେଓ ଗୋଟିଏ ସେଓ ପ୍ରତିଦିନ ଯଦି ଆମେ ଖାଇବା, ତାହେଲେ ଆମ ଶରୀର ସୁସ୍ଥ ରହିବ। କଦଳୀ, କଦଳୀ ଖାଇଲେ ଆମ ଶରୀରରେ ରକ୍ତର ପରିମାଣ ଠିକ୍ ରହେ। ଆଉ ଗୋଟିଏ ଫଳ ଆସିଲା, ଏ ହେଉଛି ଅଙ୍ଗୁର। ଅଙ୍ଗୁର ଆମକୁ ଖଟା ଲାଗିଥାଏ, ଆଉ କିଛି ଅଙ୍ଗୁର ଅଛି ଆମକୁ ମିଠା ଲାଗିଥାଏ। ତାପରେ ଦେଖ, ଏ ହେଉଛି କମଳା। ଏ କମଳା ଖାଇଲେ ଇଏ ମଧ୍ୟ ଆମକୁ ଖଟା ଲାଗେ। ଯେମିତି ଆମେ ଲେମ୍ବୁ ଓ କାନ୍ଧିଆ ଖାଇଲେ ଖଟା ଲାଗେ, ସେହିଭଳି ଏଇ କମଳା ମଧ୍ୟ ଆମକୁ ଟିକେ ଖଟା ଟିକେ ମିଠା ଲାଗିଥାଏ। ଏ ହେଉଛି ଡାଳିମ୍ବ। ଡାଳିମ୍ବର ରସ ପିଇବା ଆମ ଶରୀର ପାଇଁ ବହୁତ ଭଲ। ଏହା ଆମ ଶରୀରର ରକ୍ତର ପରିମାଣକୁ ବଢ଼ାଇଥାଏ। ତାହେଲେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ଖାଇବା ଆଉ ଶରୀରକୁ ସୁସ୍ଥ ରଖିବା। ତାହେଲେ ଆଜି ଆମେ କାହାର ପରିଚୟ ଜାଣିଲେ ନା ବିଭିନ୍ନ ପ୍ରକାର ଫଳର ପରିଚୟ ଜାଣିପାରିଲେ।